ଦିନେ ଗାଁରେ ହାଟ ଲାଗିଥିଲା। ସେଠାରେ କିଛି ଲୋକ ପରିବା ବିକୁଥିଲେ। ସେଇ ସମୟରେ ସାପଟେ ବାହାରକୁ ଆସିଗଲା ଆଉ ତାକୁ ଦେଖି ସମସ୍ତେ ଦୌଡ଼ିବାକୁ ଲାଗିଲେ। ଯାହା ଦେଖି ସାପକୁ ବହୁତ ଖୁସି ଲାଗିଲା ଓ ସେ ମନେ ମନେ ନିଜକୁ ଶକ୍ତିଶାଳୀ ବୋଲି ଭାବିଲା। ହୁଙ୍କା ବାହାରେ ଗୋଟେ ଋଷି ଯାଉଥିବା ଦେଖି ସେ ତାଙ୍କୁ ଡରିବାକୁ ଭାବିଲା। ସାପଟି ବାହାରକୁ ଚାଲି ଆସିଲା କିନ୍ତୁ ଋଷି ତାକୁ ଦେଖି ଡରିଲେ ନାହିଁ। ସାପଟି କହିଲା, ତମକୁ ଡର ଲାଗୁନି? ଋଷିଟି କହିଲେ, ସତେକି ଡରିବ ଯେ ନିଜ ଶକ୍ତିକୁ ଲୋକଙ୍କୁ ଡରିବାରେ ବ୍ୟବହାର କରେ। ଏତିକି କହି ସେ ସେଠାରୁ ଚାଲିଗଲେ। କିଛି ଦିନ ପରେ ସେ ସେଇ ବାଟରେ ଆସୁଥିଲେ। ତାପରେ ସେ ସାପକୁ କ୍ଷତ ଅବସ୍ଥାରେ ଦେଖି ତାର କାରଣ ପଚାରିଲେ। ସାପଟି କହିଲା, ମୁଁ ଲୋକଙ୍କୁ ଡରିବା ଛାଡ଼ିଦେଲି, ସେଥିପାଇଁ ଆଜି ମୋର ଏଇ ଅବସ୍ଥା। ତାପରେ ସେ ସାପକୁ କ୍ଷତ ଅବସ୍ଥାରେ ଦେଖି ତାର କାରଣ ପଚାରିଲେ। ସାପଟି କହିଲା, ମୁଁ ଲୋକଙ୍କୁ ଡରିବା ଛାଡ଼ିଦେଲି, ସେଥିପାଇଁ ଆଜି ମୋର ଏଇ ଅବସ୍ଥା।